ସ୍ୱାସ୍ଥ୍ୟମନ୍ତ୍ରୀ ନୂଆ ଦାୟିତ୍ୱ ଗ୍ରହଣ କରିବା ପରେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଆଜି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଓ କଟକ ଯାଇଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ଅଚାନକ ସକାଳେ କ୍ୟାପିଟାଲ ହସ୍ପିଟାଲ ଗସ୍ତ କରିଛନ୍ତି। ହସ୍ପିଟାଲରେ ବିଭିନ୍ନ ୱାର୍ଡ ବୁଲି ଦେଖିଥିଲେ ଏବଂ ରୋଗୀମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ମେଡିସିନ୍ ଯୋଗାଣ, ହସ୍ପିଟାଲରେ ହେଉଥିବା ବିଭିନ୍ନ ପ୍ରକାର ପରୀକ୍ଷା ସମ୍ପର୍କରେ ମଧ୍ୟ ପଚାରି ବୁଝିଛନ୍ତି। ମନ୍ତ୍ରୀ ହେବା ପରେ ଏହା ଥିଲା ତାଙ୍କର ପ୍ରଥମ ଗସ୍ତ। ହଣ୍ଡ୍ରେଡ୍ ପରସେଣ୍ଟ ମେଡିସିନ୍ ଯେମିତି ରୋଗୀ ପାଇବେ, ଏଇଟା ଏକ ନମ୍ବର କଥା ଆମର ମନ୍ତ୍ରୀଙ୍କର, ଏଇଟା ହେଲା ଆହ୍ୱାନ। ନମ୍ବର ଟୁ, ସମସ୍ତ ପ୍ରକାର ପରୀକ୍ଷା ଯେମିତିକି ହସ୍ପିଟାଲ ଭିତରେ ହେବ, ବାହାରକୁ ଯିବେ ନାହିଁ, ଏ ଦୁଇ। ତିନି ନମ୍ବର ହେଲା ଡାକ୍ତରମାନେ ଠିକ୍ ଟାଇମ୍ରେ ଆସିବା ଦରକାର, ଯେମିତି ଚିକିତ୍ସା ଯେମିତି ଠିକ୍ ଚାଲିବ। ଏ ତିନୋଟି ସେ ଆଜି ଆମକୁ ଦେଇଛନ୍ତି ଆହ୍ୱାନ, ଆମେ ଆଜିଠାରୁ ସେଟାକୁ ସମ୍ପୂର୍ଣ୍ଣ ଆରମ୍ଭ କରିବୁ କରିବା। ସବୁ କଥା ଆମେ ଦେଖିଲୁ, ଆମେ ଡାଇରେକ୍ଟରଙ୍କୁ କହିଛୁ, ଆଉ ସମସ୍ତଙ୍କୁ ମଧ୍ୟ ଡକ୍ଟରମାନଙ୍କୁ କହିବା ପାଇଁ ଚାହିଁବୁ, ଇନ୍ ଟାଇମ୍ରେ ହସ୍ପିଟାଲ ଆସନ୍ତୁ, ପେସେଣ୍ଟମାନଙ୍କର ପ୍ରପର୍ କେୟାର ନିଅନ୍ତୁ, ପ୍ରପର୍ ଟ୍ରିଟମେଣ୍ଟ ହେଉ, ଆଉ ସମସ୍ତେ ଠିକ୍ ଭାବରେ ଫ୍ୟାସିଲିଟିସ୍ ପାଆନ୍ତୁ। ଆଉ ଏଇଟା ଆମେ ପ୍ରଥମେ ଡକ୍ଟରମାନଙ୍କୁ ଏଇଟା ଆମେ ରିକ୍ୱେଷ୍ଟ କରିବୁ, ଏବଂ ପରବର୍ତ୍ତୀ ସମୟରେ ଯଦି କୌଣସି ଅବହେଳା ହେଲା ତାହେଲେ ଆମେ ଯାହା ପଦକ୍ଷେପ ନେବା କଥା ନେବୁ।